दीर्घ 10 मास परे कटक रे खोलिला म्यूजियम मारिटाइम म्यूजियम रे जमिला भिड़ राज्य सरकारकर अनुमति परे 10 मास परे खोलिछि मारिटाइम म्यूजियम म्यूजियम खोलु खोलु एठारे दर्शकंकर भिड़ जमिछि गत 2 दिन रे रेकर्ड संख्या रे 300 रु ऊर्ध दर्शक म्यूजियम परिदर्शन करि सारिछन्ति 10 मास धरि खा खा थिबा टिकेट काउंटर रे लोकंक गहळि देखिबाकु मिलुथुवा बेले ग्यालेरी गुडीकर मध्य दर्शकंक उपस्थिति रहिथिला उत्कलीय नौवाणिज्य परंपरा सहित ब्रिटिश शासन समय रे व्यवहार होइतिबा अनेक दुर्लभ सामग्री को देखिबा सहित म्यूजियम रो पार्क रे बुलिबाकु पसंद करुछन्ति लोके हाँ निहाति भाव 10 मास परे खोलिला एटा जेहेतु मनोरंजन पई आवश्यक तो एटा खोलिया आवश्यक थिला खोलला भी ढेर भल होला खोलला परे हाँ परिवर्तन कौन आस्ते आस्ते लोक मैंने तो आसवा आरंभ कले कि जहाँ भी हेल्ला आग अपेक्षा जब लॉकडाउन पूर्व भिड़ था लोकों गैदरिंग अधिका था एपेक्षा टी कम अच्छी बहुत भल लगुच बुलाबूली करने फ्रेंड मान सहित आसीचु फ्री हाँपाई चेंजेस बहुत किसी चेंजेस आपट सैज रे सब माणिक पथर हरिका सब जो थीपट सैज सिफ्ट होपर सब गार्ड सिक्यूरीटी मैंने से सब मास्क पिंधापी कौन दूरता मेन्टेन करने कौन जोटा कि भल फैमिली नहीं आसिले भी सुरक्षित आप रे म्यूजियम मुख्य आकर्षण पलटि नौवाणिज्य परंपरा संपर्कित सामग्री ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳୁଛି ସେହିପରି ମ୍ୟୁଜିୟମ ପରିସରରେ ଦେଶ ବିଦେଶର ମାଛକୁ ନେଇ ରହିଥିବା ବେଳେ ଆକ୍ୱାରିୟମ୍ ମଧ୍ୟ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି ଏଠାରେ ପିରାନା ମାଛ ସହିତ ଜାପାନର କୋଇ ମାଛକୁ ମଧ୍ୟ ଦେଖିବାକୁ ମିଳୁଛି ମ୍ୟୁଜିୟମ୍ ଖୋଲିବା ପରେ ଏବେ ଆକ୍ୱାରିୟମ୍ଗୁଡ଼ିକୁ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ବନ୍ଦ ପଡ଼ିଥିବା 4D ଥିଏଟର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏଠାରେ 1 meter ଇମେଜ୍ ବା ଭୁଲଭୁଲେୟା ନିର୍ମାଣ ମଧ୍ୟ କରାଯାଇଛି ଆମେ ଖୁସି ଅଛୁ ଯେହେତୁ ପ୍ରଥମେ କି ମ୍ୟୁଜିୟମ୍ ଖୋଲୁଛି ତ କିଛି ଦର୍ଶକ କମ୍ ରହିବେ ତ ଧୀରେ ଧୀରେ ଜନସଂଖ୍ୟା ବଢ଼ିବାର ଆଶା କରାଯାଉଛି ପ୍ରଥମ ଦିନ 177 ଥିଲା ଦ୍ୱିତୀୟ ଦିନ ଗଲା କାଲି 101 ଆସିଥିଲେ ବଢ଼ିବ ଦିନ ଦିନ ବଢ଼ିବ କୋଭିଡ୍ ଗାଇଡ଼ଲାଇନ୍ ଆମେ ଷ୍ଟ୍ରିକ୍ଟଲି ଦେଖୁଛୁ ମାନେ ଆମେ ଚେକ୍ କରୁଛୁ ତାଙ୍କର ସ୍କାନର ଚେକ୍ କରୁଛୁ ଆଉ ସବୁ ସମସ୍ତ ଷ୍ଟାଫ୍ଙ୍କୁ ଗ୍ଲୋଭ୍ସ ସପ୍ଲାଇ ହେଇଛି ଗେଟ୍ରେ ଯେଉଁମାନେ ଅଛନ୍ତି ଟିକେଟ୍ ଯାଞ୍ଚ କରିବେ ଇଏ କରିବେ ଟିକେଟ୍ କାଉଣ୍ଟର୍ରେ ମାସ୍କ ୟୁଜ୍ କରିବାକୁ ଦିଆହେଇ ସମସ୍ତଙ୍କୁ କମ୍ପଲସରି କରାହେଇଛି ଏବଂ ତାକୁ ସବୁ ସେ ଇନଫର୍ମେସନ୍ ବୁଲେଟିନ୍ ସବୁଆଡ଼େ ସବୁ ଗେଟ୍ଠୁ ଆରମ୍ଭ କରି ସବୁ ଜାଗାରେ ଲାଗିଛି ପ୍ରତି କର୍ଣ୍ଣର ମାନଙ୍କରେ ସବୁ ଦିଆହେଇଛି ଇନଫର୍ମେସନ୍ ଦିଆହେଇଛି ଏବଂ ଯେଉଁମାନଙ୍କର ମାସ୍କ ନାହିଁ ସେମାନଙ୍କୁ ଟିକେଟ୍ କାଉଣ୍ଟର୍ରେ ଟିକେଟ୍ ବି ଦିଆଯାଉନି ଗେଟ୍ରେ ଏଣ୍ଟ୍ରି ବି କରାଯାଉନି ଆଉ ସାନିଟାଇଜର୍ ସବୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି ସିକ୍ୟୁରିଟି ମାନଙ୍କ ଥ୍ରୁରେ 10 ମାସ ପରେ ମ୍ୟୁଜିୟମ୍ ଖୋଲିଥିବା ବେଳେ ଏଠାରେ କୋଭିଡ୍ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି ବିନା ମାସ୍କରେ ଟିକେଟ୍ ଦିଆଯାଉନଥିବା ବେଳେ ପ୍ରବେଶ ପୂର୍ବରୁ ଦର୍ଶକଙ୍କର ଥର୍ମାଲ୍ ସ୍କ୍ରିନିଂ କରାଯାଉଛି କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।